ଆଉ କଣ ଚାଲିଛି ସବୁ? ୱେଲକମ୍ ଅଲ୍ ଟୁ ଦି ଓଡ଼ିଶା କୋଚିଂ କାଉନସିଲ୍। କିଛି କିଛି କ୍ଲାରିଟି ଆସିଲାଣି ନା ଆସିଲାଣି ନାହିଁ? କଣ କଣ କରାଯିବ? ମୁଁ ତ ପକଉଛି, ମୁଁ ଏକାଇ ଭିଡିଓ ପକଉଛି, ଭିଡିଓ ଅଡିଓ ପୋଷ୍ଟ ସବୁ ମୁଁ ପକଉଛି। ଆଉ ବାକି ମାନେ ଯୋଉମାନେ ଜଏନ୍ କରୁଛନ୍ତି କିଛି ନ କହିବେ ନାହିଁ, କିଛି କିଛି ପୋଷ୍ଟ ତ ପକାନ୍ତୁ ସେଥିରେ। ଏକ୍ଚୁଆଲି ସେ ପୋଷ୍ଟ ଗୁଡା ନେଇକିରି ସେ ଯୋଉ G100 ଗ୍ରୁପଟା ନାହିଁ କି ଯୋଉଥିରେ ଜଏନ୍ କରିଛନ୍ତି ଆପଣ, ସେଇ ଗ୍ରୁପରେ ନେଇକି ତାକୁ ପକେଇବା। ସେ ଯୋଉ ମୁଁ ହ୍ୟାସଟ୍ୟାଗ ଗୁଡା ଦଉନି ସେଇଟା, ହେଲେ କଣ ହବ ନା ଏ ଗ୍ରୁପର ଅର୍ଥ ହଉଛି ଆମେ ଲେଡିଜ ମାନେ ଯେକୌଣସି ଜାଗାରେ ଯାହା ବି ପୋଷ୍ଟ କରନ୍ତି ତାଙ୍କର ଆକ୍ଟିଭିଟି ରିଲେଟେଡ୍, ତ ସେମାନେ କିଛି ଆକ୍ଟିଭିଟି କରୁଛନ୍ତି ସେ ଆକ୍ଟିଭିଟି ଗୁଡା ସେଠି ପକେଇଲେ ସିଏ ଏକ୍ଚୁଆଲି ସେ ତାଙ୍କର ବଡ ଗୋଟେ ଏମ୍ ଅଛି ଇଣ୍ଟରନ୍ୟାସନାଲି, ଯେତିକି ଲେଡିଜ ଯିଏ ଯୋଉଠି ଅଛନ୍ତି ଯାହା ବି କରୁଛନ୍ତି ସମସ୍ତଙ୍କୁ କନେକ୍ଟ କରିବା, ଇଏ ହେଲା ତାଙ୍କର କାର୍ଯ୍ୟକ୍ରମ। ତ ବର୍ତ୍ତମାନ ସୁଦ୍ଧା ସେମାନେ ବି କିଛି ଫିକ୍ସ କରିନାହାନ୍ତି କି ଯେ କଣ କୋଉଥିରେ କେମିତି କିଏ କନେକ୍ଟ ହବ। ତ ବର୍ତ୍ତମାନ ହେଲା ଯେ ମୁଁ ତ କୋଚିଂ କରେ, ସୋ ମୁଁ କୋଚିଂଟା ପକଉଛି, ଆପଣ ଯେମିତି ଏତେ ଆକ୍ଟିଭିଟି କରୁଛନ୍ତି ଲେଡିଜ ମାନଙ୍କ ସାଙ୍ଗେ ବସା ଉଠା କରୁଛନ୍ତି, ତାଙ୍କର ସବୁ ପ୍ରୋବ୍ଲେମ ସବୁ ବୁଝୁଛନ୍ତି ନା, ସୋ ସେଠି ଯୋଉ ଫଟୋ ଗୁଡା ନଉଛନ୍ତି, ଫଟୋ ତ ନଉଥିବେ ନା, ସେ ନିଶ୍ଚିତ। ଯୋଉ ଫଟୋ ଗୁଡା, ସେ ଫଟୋ ଗୁଡା ପଠୁ ଏଠି ପକଉ ନାହାନ୍ତି। ଓ ମୁଁ ଆକ୍ଚୁଆଲି ମ୍ୟାଡମ ସେଇ ଗୁଡାକ ଏତେ ବେଶୀ ତ ବୁଝିନି, ସମୟ ପାଇନି ବେଳେ ବେଳେ, କିନ୍ତୁ ଆପଣଙ୍କ ଭିଡିଓ ଗୁଡା ଦେଖେ। ଆପଣ ଯୋଉ ଲାଇଭ ସେସନ ଦେଇଥାନ୍ତି ଆଉ ପକେଇଥାନ୍ତି ଏଠି ଗ୍ରୁପରେ ଦେଇଥାନ୍ତି, ଦେଖେ କିଛି କିଛି ସମୟ ଦେଖେ। ଆକ୍ଚୁଆଲି ମୁଁ ଏତେ ବେଶୀ ଭିତରେ ପଶିନି, ମୋର ଆକ୍ଟିଭିଟିଜ ଗୁଡା, ଆମେ ତ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ କରୁଛୁ ନା, ଆମେ ପ୍ରାଇଭେଟଲି କାହା ସହିତ ତ ମିଶୁନାହୁଁ ଏତେ ବେଶୀ। ଆଗରୁ ଥିଲା, ଆଗରୁ ପ୍ରାଇଭେଟଲି ଆକ୍ଟିଭିଟିଜ ଥିଲା, ଏବେ କିଛି ଦିନ ବର୍ଷେ 2 ବର୍ଷ ହେଇଗଲାଣି ଟିକେ କମିଯାଇଛି। ତ ସେଇ ଫଟୋ ଗୁଡା ଆମେ ଦେଇପାରିବା କି? ହଁ, ସେଇ ଫଟୋ ଗୁଡା ମାନେ ଯୋଉ ଫଟୋ ଗୁଡାକ ମାନେ ଆପଣ ଥିବେ କିଛି ଗୋଟେ କାମ କରୁଛନ୍ତି ସେଥିରେ ଆମେ ହଁ ହଁ ଦେଇପାରିବା ନା, ଯେ ଆପଣ ହେଲେ ଏ ଗ୍ରୁପର ଫାଉଣ୍ଡିଂ ମେମ୍ବର୍ସ, ସୋ ଫାଉଣ୍ଡିଂ ମେମ୍ବର୍ ସହିତ ଯେକୌଣସି ଫଟୋ ଥିବ ସେଟା ତାଙ୍କ ଆକ୍ଟିଭିଟି ବୋଲି ଧରାଯିବ। ଆଉ ତ ଆପଣ କାମ ଛାଡିକିରି ଆଉ କୁଆଡେ ଯାଇକିରି କିଛି ଆକ୍ଟିଭିଟି କରିପାରିବେନି ନା, ଘର ଅଛି କାମ ଅଛି, ସୋ ୟା ଭିତରେ ଯୋଉ ଯାହା ବି ଫଟୋ ଅଛି ସେ ଫଟୋ ଗୁଡା ପକେଇଲେ ସେ ଚଳିବ, ସେ ସବୁ ଫଟୋର ଗୋଟେ ଗୋଟେ ମତଲବ ଅଛି। ନାଇଁ ଆମର ଯୋଉ ପ୍ରୋଜେକ୍ଟ ଚାଲିଛି ନା, ଆମର ତ ସ୍ୱଚ୍ଛ ଭାରତ ମିଶନରେ ଅଣ୍ଡରରେ କାମ କରୁଛି ସେ ପ୍ରୋଜେକ୍ଟରେ, ଆମର ଯୋଉ ଫିଲ୍ଡ ଆକ୍ଟିଭିଟିଜ ଗୁଡା ଚାଲିଛି, ମୁଁ ପ୍ରତି ମାସ ଭିଜିଟ୍ କରେ ଡିଫରେଣ୍ଟ ଏରିଆକୁ, ଡିଫରେଣ୍ଟ ବ୍ଲକକୁ, ଇଭେନ୍ ଫିଲ୍ଡ ଭିଜିଟ୍ ବି, ଲୋକଙ୍କ ସହିତ ବି ଇଣ୍ଟରାକ୍ଟ ହୁଏ, ମିଟିଂ ବି ହୁଏ। ସେ ଆକ୍ଟିଭିଟିଜ ଗୁଡା ଦେଖି ହେବ କି? ଫଟୋ ଦେଇ ହେବ ସବୁ ଯେତିକି ସବୁ ଦେଇ ଆମର ହବ ଯାହା ବି ଇମ୍ପ୍ଲିମେଣ୍ଟ ହଉଛି ଏସେଟ୍ ଗୁଡାକ, ଲୋକଙ୍କୁ ଆୱେର୍ନେସ୍ କରା ହଉଛି, ସେଗୁଡା ଦେଇ ହେବ କି? ସେଇଗୁଡା ତ ବଢିଆ ଫଟୋ ନା, ସେଇଗୁଡା ବଢିଆ ଫଟୋ। ଏକ୍ଚୁଆଲି ଏ ଯୋଉ ଦିଲ୍ଲୀ ଦିଲ୍ଲୀ ଫିଲ୍ଲୀରେ ଯୋଉମାନେ ସବୁ ଜଏନ୍ କରିଛନ୍ତି ସେମାନଙ୍କର ତ କିଛି ଆକ୍ଟିଭିଟି ନାହିଁ, ସେମାନେ ପାର୍ଟି ବାର୍ଟି ଯୋଉ କରନ୍ତି ସେଇ ଫଟୋ ଗୁଡା ପକଉଛନ୍ତି। ଆପଣ ଯଦି G100 କୁ ଯିବେ ସେଠି ସେଇ ଫଟୋ ଗୁଡା ପକଉଛନ୍ତି, ଆଉ କହିଦଉଛନ୍ତି କି ଯେ ଆମେ ଏଇଟା ଗ୍ରୁପ ମିଟ୍ କଲୁ ବୋଲି। ଏକ୍ଚୁଆଲି ଏ ଗ୍ରୁପଟାର ମତଲବ ସେଇଭଳିଆ ନଥିଲା, ଆପଣ ଆମେ ଯାହା ସବୁ ଆକ୍ଟିଭିଟି କରୁଛନ୍ତି, ଏ ରୋଜି ଫଟୋ ଭିଡିଓ ଅନ୍ କରେ, ଏ ମୋ ଝିଆରୀ ସେଟା, ଆଉ ତ ତ ସେ ଆମେ ସବୁ ଯୋଉ ଆକ୍ଟିଭିଟି କରୁଛନ୍ତି ସେ ଆକ୍ଟିଭିଟି ଗୁଡାକ ସବୁ ବଢିଆ ଆକ୍ଟିଭିଟି ସେଗୁଡା ହେଲା କି। ଆଉ ତା ତା ସହିତ ଗୋଟେ ଷ୍ଟୋରି ପକେଇ ଦେବେ ମାନେ ଛୋଟିଆ ଷ୍ଟୋରିଟେ, ଏ ଧରନ୍ତୁ ଆପଣ ସେଠି ଗଲେ ଇଣ୍ଟରାକ୍ଟ କଲେ ଗୋଟେ ନୂଆ କିଛି ଗୋଟେ ସେ କହିଲା, ସାନିଟେସନଟା ତ ବଡ ବର୍ଣ୍ଣିଂ ସବଜେକ୍ଟଟା ନା ଏବେ ବର୍ତ୍ତମାନ, ସେ ଗୋଟେ କଣ କହିଲା ସେ ଗୋଟିଏ ଲାଇନ ଲେଖିକିରି ହେଲେ ପକେଇ ଦେବେ। ଆପଣ ଯଦି ଦେଖୁଥିବେ ମୁଁ କେମିତି ପକଉଛି ସେଥିରେ କିଛି ଫର୍ମାଟ ନାହିଁ, ଗ୍ରାମାର ନାହିଁ, କିଛି ନାହିଁ, ବୁଝିଲେ, ଆପଣ ପକେଇବା ଆରମ୍ଭ କରନ୍ତୁ, ବୁଝିଲୁ ବେଟା? ଆଚ୍ଛା, ଏବେ ମୁଁ ସେଇଟା ନିଶ୍ଚିତ କରିବି। ମୁଁ ଆକ୍ଚୁଆଲି ଏ ଉପରେ କ୍ଲାରିଟି ମୋର ନଥିଲା, ଏବେ ଟିକେ ହଁ ବୁଝୁଛି। ହଁ ମୁଁ ଖାଲି ଦେଖୁଥିଲି ଆପଣଙ୍କର ହଁ ଡିସ୍କସନ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟପିକରେ ଡିସ୍କସନ କରୁଥାନ୍ତି, ଏଟା ପର୍ଟିକୁଲାର ମୁଁ ଟପିକ କରେ ମୁଁ କଣ ପାଇଁ, ନଥାଏ। ମୁଁ କରେ, ମୁଁ ସେ ଲାଇନ ରେ ଅଛି ବୋଲି ମୁଁ ସେଟାକୁ କରେ, ଆପଣ ଯୋଉ ଆଚ୍ଛା ଲାଇନ ରେ ଅଛନ୍ତି ଆପଣ କରିବେ। ଏବେ ରୋଜି ଯାହା ସବୁ କାମ କରେ ସେ ବହୁତ କାମ କରେ, ସେ ବଢିଆ ରୋଷେଇ କରେ, ସିଏ ଭଲ ଗୀତ ଗାଏ,
ସେ ଭଲ ନୂଆ ନୂଆ କାମ, ଆମ ଘରେ ସେ ସବୁଠୁ ସାନ ତ ସେ ନୂଆ ନୂଆ କାମ ସବୁ କରେ, ତ ସିଏ ସେଇ ଫଟୋ ଗୁଡାକ ସେ ତାକୁ ଯାହାଟା ଇଚ୍ଛା ହଉଛି ସେ ଗ୍ରୁପରେ ପକେଇଲେ କେହି ତ ବାନ୍ଧିକିରି ନେଇଯିବେ ନାହିଁ ନା ଆମ ଗ୍ରୁପଟା, ଆମେ ଯାହା ପକେଇବା ଠିକ ଅଛି ତାର ଗୋଟେ ଆମେ ମାନେ ଆଉ ମାନଙ୍କ ସକାଶେ କଣ ପାଇଁ ଆମେ ସେ ଯାହା ବି କରନ୍ତି ଆମ ଲାଇଫରେ କଣ ପାଇଁ କରନ୍ତି କହିବେ, ଆମେ କରନ୍ତି ଆମେ ନିଜେ ସେଟାକୁ ଏନ୍ଜୟ କରନ୍ତି ପ୍ଲସ ଆମେ ସେୟାର କରନ୍ତି ଆଉ ମାନେ ବି ଏନ୍ଜୟ କରିବେ ବୋଲି, ଏନ୍ଜୟ କରିବେ ବୁଝିବେ ତାର ଇନସାଇଟଟା ନେବେ ବୋଲି ନାଇଁ କି, ଏତିକି ଯଦି ହେଲା ତାହେଲେ ଆମ କାମଟା ହେଇଗଲା, ତାପରେ ତ ସବୁଯାକ ଲାଇଫ ନା ପାର୍ଟ ଅଫ ଲାଇଫ ସୋ ଏଭ୍ରିଥିଙ୍ଗ। ଆଉ ଏବେ ତୋର ଗୋଟେ କିଏ ସାଙ୍ଗ ଜଏନ କରିଥିଲେ କି ଏବେଟା ସ୍ନେହା ମହାପାତ୍ର କିଏ, ସ୍ନେହା ମହାପାତ୍ର ତୋର ନାଇଁ ତାହେଲେ କାହାର ସାଙ୍ଗ କେଜାଣି, ସୋ ଏଇ ଏଇ ସବୁ ସେ ଗ୍ରୁପରେ ପଡିବ, ଆଉ ସେ ଗ୍ରୁପରେ ଯାହା ପଡିବ ସେ ଗ୍ରୁପରୁ ନେଇକିରି ଟିକେ ଆଉ ଟିକେ ଯଦି କଥାବାର୍ତ୍ତା ହବା ତାହେଲେ ସେ ଗ୍ରୁପରେ ସେ ଗ୍ରୁପରେ ବି ତାକୁ ବଢେଇ ହବ, ଆଉ ସେ ଜିନିଷଟା ନେଇକିରି ସେ ସେଥିରେ ବି ସେ G100 ଗ୍ରୁପରେ ବି ପକେଇ ଦେଇପାରିବା। ମ୍ୟାଡାମ ସେ ଗ୍ରୁପର ଲିଙ୍କଟା ଆଉ ଥରେ ପଠେଇବେ କି, କୋଉ ଗ୍ରୁପଟା? ଯେଉଁ ଫେସବୁକ ଗ୍ରୁପର ଲିଙ୍କଟା ମୁଁ ଜଏନ କରିଛି ହଁ ସର୍ଚ୍ଚ କରି ଆଉ ଥରେ କରିଛି, ଆପଣ କରିଛନ୍ତି ସେ ଭିତରେ ବି ଯାଇକିରି ସେ ମୋର ଭିଡିଓଟାକୁ ତ ଲାଇକ କରୁଛନ୍ତି, ଫେର ଆଉ କଣ ଅସୁବିଧା, ମୁଁ ସେଠି ପଠଉଛି ତାହେଲେ ପଠଉଛି ପ୍ରୋବ୍ଲେମ ଆଉ ଅଛି। ଥରେ ଗ୍ରୁପରେ ପଠେଇ ଦେବି ସେ ଲିଙ୍କଟା। ହଉ ନାଇଁ ଆଉ ଏବେ ଯେତେବେଳେ ବି ଯାହା ଆକ୍ଟିଭିଟିଜ ମୋର ହଉଛି ମୁଁ ସେଇଟା ହଁ ସୂଚିତ କରୁଛି। ସେଥିରେ ସେଥିରେ କିଛି ଆଉ ଲିମିଟ ନାହିଁ କି ସେଥିରେ କିଛି ମାନେ ରେଷ୍ଟ୍ରିକ୍ସନ କିଛି ନାହିଁ କି ଯେ ଏଇଟା ପଡିବ, ଆମେ ମୁଁ ତ ଜାଣିଛି ସମସ୍ତେ ସେଇଭଳିଆ ସେଇ କାମ ହିଁ କରୁଛନ୍ତି, ସୋ ଯିଏ ଯାହା କଲେ ସେ ସେଇଟାକୁ ପକେଇବେ ଯାହାର ଯାହା ସେ କହିଥିଲେ, ଆଉ ଇଏ ଇଏ ଭଲ ରୋଷେଇ କରି ହେଲଦି କୁଇଜିନ କଣ୍ଟିନେଣ୍ଟାଲ ଡିଶ କରିକିରି ଖୁଆଇବାଟା ଆର ପସନ୍ଦ, ସେ ସେ କଣ୍ଟିନେଣ୍ଟାଲ ଡିଶ କୋଉଦିନ ବନେଇଲା ସେଇଟା ପକେଇବ ଆଉ କଣ। ମୁଁ ବି ବେଳେ ବେଳେ ମାନେ ଦେଶୀ ଟ୍ରାଏ କରେ ପୁରା, ଯେମିତିକି ପୋଡ଼ ପିଠା ହଁ ଆଉ ଯେମିତି ହଁ ଆପଣ ସେ କହିଲେ ଲାଲ ପିଠା ସେଗୁଡା ସବୁ ସେସବୁ ଆମର ଧୀରେ ବି ଧୀରେ ଲୋପ ଭଲ ପାଇ ଲାଗେ। ଯାଉଛି ନା, ସମସ୍ତେ ପଞ୍ଜାବୀ ଖାଇବା ଖାଇଲେଣି ଆଜିକାଲି, ହୋଟେଲ ଫୋଟେଲ ଯାଉଛନ୍ତି କଣ ଅର୍ଡର କରୁଛନ୍ତି ନା ଯେ ଚିକେନ ଆଉ ସେ ମସଲା ଦିଆ କଣ, ଆମ ଓଡ଼ିଆ ଖାଇବା କିଛି କିଏ ସେ ଖାଉଛି, କିନ୍ତୁ ବହୁତ ଟେଷ୍ଟି ଥିଲା ନା, ସେ ଧୀରେ ଧୀରେ ସେଗୁଡା ପଳେଇବ ଯଦି ଆମେ ନ କରିବା, ଏକଚୁଲି ସେ ତାକୁ ନୂଆ ଆକାରରେ ବି କରିହବ, ବଟ ଟିକେ ଆମେ ହୋଇଛି ତା ସହିତ ଆଡ୍ ନାଁଟା ହବାର ରଖିବା ଅଛି। ସେଇଆ ପୋଡ଼ ପିଠା ରଖିବା ଭଲେ ପିଜା କରିଦିଅନ୍ତୁ ସେଇଥିରେ, କାଲି ତ ମୁଁ ଦେଖୁଥିଲି ଗୋଟେ ଭିଡିଓ, ସେ ଭିଡିଓରେ ସେ କଣ କଲା ନା ସିଏ ଏ କଣ ଏଇଟା ଡାଲି ବୁଝିଲେ, ରାତିରେ ଯୋଉ ଡାଲି ବଳି ଯାଇଥାଏ ସମସ୍ତଙ୍କ ଘରେ ପ୍ରାୟ ଏଇ ଗିନେ ଦେଇକିନା ବଳି ଯାଇଥାଏ ଯୋଉ, ତାକୁ ସେ ବେସନ ସହିତ ମିଶେଇ ଦେଲା, ଧନିଆ ପତ୍ର ଆଉ ସେ ପିଆଜ ଆଉ କଣ ଏଇଟା ବିଟ ଗାଜର ପକେଇ ଦେଲା, ପକେଇ ଦେଲା ଆଉ ତାପରେ ତାକୁ ଗୋଟେ ପିଠା କରିଦେଲା, ବେସନ ଯେହେତୁ ଅଛି ପିଠା ପରିକା ହେଇଯିବ, ତାପରେ ସେଥିରେ ସିଏ କଣ କଲା ନା ଏଇ ଚିଜ ପକେଇ ଦେଲା ବୁଝିଲେ, ହେଇଗଲା ପିଜା ହେଇଗଲା ପିଜା, ତାହେଲେ ହେଇଗଲା ପିଜା। ତାପରେ ସେଇ ସେମ୍ ଜିନିଷଟାକୁ ସେଥିରେ ସିଏ କଣ କଲା ବ୍ରେଡ ଦିଟା ଆଣିଲା, ବ୍ରେଡରେ ଦିଟା ସେକି ଦେଲା ତା ଭିତରେ, ବ୍ରେଡ ବି ହେଇଗଲା, ତାପରେ ସେ ବ୍ରେଡ ଟାକୁ ଏକଦମ ଚାରି ଖଣ୍ଡ କରି କାଟିକିରି ଦେଇଦେଲା ସଜେଇ ଦେଲା, ବିଟ ପଡିଲା ତ ବିଟ ସେଥିରେ ପଡିଛି, ବଢିଆ ସୁନ୍ଦର କଲର ଦେଖାଯାଉଛି, ଖାଇବାକୁ ସେ ଯାହା ଲାଗୁ ତା ଲାଗୁ, ଏକ୍ସପେରିମେଣ୍ଟ ତ କରିହବ। ତ ଆକ୍ଚୁଆଲି ବହୁତ ବଢିଆ। ତ ଏଇଭଳିଆ କାର୍ଯ୍ୟକ୍ରମ ଏଥିରେ ରହିବ, ଆ ସେଥିରେ ମୁଁ ଦେଖୁଥିଲି ସେ G100 ଯୋଉଟା ଯିଏ ଅରିଜିନାଲି କରିଛନ୍ତି G100 ବାଲା, ସିଏ ଲେଡି କଣ କରିଛି ନା ସିଏ ସେଥିରେ ବହୁତ ପ୍ରକାର ଏଇ ଟେକ୍ସଟାଇଲ ବାଲାଙ୍କୁ ଦେଖୁଥିଲି ମୁଁ, ଆଉ କିଏ କଣ ଅଛି ମୁଁ ଦେଖିନି, ଟେକ୍ସଟାଇଲ ଟେକ୍ସଟାଇଲ ହେଲେ ଆମ ଓଡ଼ିଶାର ଯୋଉ ଏତେ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଅଛି ଆମର ତ ପୁରା ଭର୍ତ୍ତି ହେଇଛି ନା, ସୋ ଏଇଗୁଡାକୁ ନେଇକିରି ସେଇଥିରେ ବି ସେ ତାଙ୍କ ସାଙ୍ଗେ ଆମେ କନେକ୍ଟ କଲେ ହବ, ସେଟା ଟିକେ ପଛରେ ବର୍ତ୍ତମାନ ତ ଆଗ ଅଭ୍ୟାସ କରିବା ଯେ କେମିତି ଆମେ ଯାହା ସବୁ କରୁଛନ୍ତି ଆଗ ତାକୁ ପକେଇବା ହେଲା, ତାପରେ ସେଥିରୁ ଆମେ ଧୀରେ ଧୀରେ ସମସ୍ତେ ଯଦି ପକେଇବା ଆରମ୍ଭ କରିବେ ସମସ୍ତଙ୍କର ଯଦି ଲକ୍ଷ୍ୟଟା ଗୋଟେ ଆଡକୁ ଯାଉଥିବ ତାହେଲେ ସିନା ଆମେ ଗୋଟେ କଣ ଏକାଠି କରିବା ବୋଲି ଭାବିବା, ମୂଳରୁ ତ ଆମେ ଅଲଗା ଅଲଗା ଅଛନ୍ତି ନା, ଆଗ ଗ୍ରୁପରେ ସେଇଟା ହଉ ଯେ ଯିଏ ଯାହା କରୁଛନ୍ତି ତାର ତାର ଗୋଟେ କେମିତି ଗୋଟେ, ଆଉ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି
ଏମିତି ଅନଲାଇନ୍ ରେ ହିଁ ତାକୁ ଏକାଠି ଇଣ୍ଟିଗ୍ରେଟ୍ କରିକି ପଛରେ ଦେଖିବା କ'ଣ କରିହବ ସେଥିରେ। ବର୍ତ୍ତମାନ ସେ ଏଟା କୋଚିଂ ତ ସେ କୋଚିଂ ରିଲେଟେଡ୍, କୋଚିଂଟା ଖାଲି ପାଠ ପଢା ନୁହେଁ, କୋଚିଂରେ ସବୁ ପ୍ରକାର ଅଛି। ଆପଣ ତ କରୁଛନ୍ତି ନା, ଆପଣ ଜାଣୁଥିବେ ସେଟାକୁ ଆମେ ମୁଁ କୋଚିଂ ତ କୁହନ୍ତି। କୋଚିଂ ମ୍ୟାଡାମ କରିନି, ମୁଁ ଆମ ଏକ୍ଚୁଆଲି ଆମେ ମୁଁ ଜଣେ ଟ୍ରେନର ଥିଲି। ଏବେ ତ ଆମେ ରିସର୍ଚ୍ଚ ପର୍ସନ ହିସାବରେ ଟ୍ରେନିଂ କରାଉଛୁ, ଯଦି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଗୁଡ଼ାକ ସେମାନେ ଆମକୁ, ଯେମିତି ଡିପିଆରସି ରହୁଛି ଡିଷ୍ଟ୍ରିକ୍ଟରେ ଟ୍ରେନିଂ ସେଣ୍ଟର ରହୁଛି, ସେମାନେ ଆମକୁ ଇନଭାଇଟ୍ କରି ଯାଉଛୁ। କିନ୍ତୁ ପ୍ରିଭିୟସଲି ମୁଁ ଯେତେବେଳେ ମୋ ଷ୍ଟାର୍ଟିଂ କ୍ୟାରିୟର ଷ୍ଟାର୍ଟିଂରେ ମୁଁ କରୁଥିଲି ନାଇଁ ନାଇଁ କୋଚିଂ ର କାମ ଅର୍ଥ, କରୁଥିଲି। କୋଚିଂ ର ଅର୍ଥ ପାଠ ପଢିବା ନୁହେଁ, କୋଚିଂ ର ଅର୍ଥ ବହୁତ ଏମିତି ହେଇଗଲାଣି। ସେଥିରେ ଆପଣ ରୋଷେଇ ଶିଖେଇ ପାରିବେ, ଆପଣ ଯୋଉ ବିହେଭିଅର ଚେଞ୍ଜ କରୁଛନ୍ତି ତାକୁ କରେଇ ପାରିବେ, ଏଇ ସବୁ ଗୁଡା କୋଚିଂ, ବୁଝିଲେ। ସୋ କିଛି ନାଇଁ ବୋଲି ନାଇଁ, ଯଦି ଆପଣ କିଛି ବି ଜିନିଷ ଆଉ ଜଣଙ୍କୁ ଶିଖଉଛନ୍ତି ସେ ହେଇଗଲା କୋଚିଂ। ମୁଁ ଏକ୍ଚୁଆଲି ଭାବେ ସେଇଆ, ଏକ୍ଚୁଆଲି ଆମ ଭିତରେ ଗୋଟେ ଫିୟର ରହିଛି ନା, ଯେ ଜଣେ ଯଦି ଆପଣଙ୍କୁ କୋଶ୍ଚିନ୍ କରେ ଆପଣ ତାର ରିପ୍ଲାଏ ଠିକ ସେ ଯଦି ତାଙ୍କୁ ସାଟିସ୍ଫାକ୍ଟରି ରିପ୍ଲାଏ ନ ଦେଇ ପାରୁଛନ୍ତି, ତାହେଲେ ସେ ସେଇଟା ଆଉ ନେକ୍ସଟ ଟାଇମ୍ ଶୁଣିବାକୁ ଇଚ୍ଛା କରିବନି। ତ ଯେତେବେଳେ କୋଚିଂ ମ୍ୟାକ୍ସିମମ୍ ଯୋଉ ଡିଜିଟାଲ କୋଚିଂ ଯୋଉମାନେ ବି ଦଉଛନ୍ତି, ସେମାନେ ଗୋଟେ PPT ବନଉଛନ୍ତି, ତାପରେ ସେ କୋର୍ସ ବନଉଛନ୍ତି, ସେଇଟାକୁ ଆଣିକି ରିଭିଜନ୍ କରୁଛନ୍ତି। ଆପଣଙ୍କର ବୋଧେ ସେମିତି ନାହିଁ, ଆପଣ ସଲ୍ୟୁସନ୍ ବତାଉଥାନ୍ତି ନାଇଁ ନାଇଁ ମୁଁ ସେଇଆକୁ ବି କରେ, ସେଇଆକୁ ବି କରେ ଯେ ସେଇଟା ମୁଁ ଅଳ୍ପ କରେ। ସେଟା ଆଗ ଯିଏ ଯିଏ ତାକୁ ସେ ଆପଣ ଗୋଟେ ପୋଷ୍ଟ ବନେଇ ଦେଲେ ସେଟା କରିଦେଲେ, ମୁଁ ଯୋଉ ମୋର ଯୋଉ ପୋଷ୍ଟ ଗୁଡା ମୋର ଷ୍ଟାଇଲଟା ଅଲଗା, ମୁଁ କାଇଁ ଅଲଗା ମାନଙ୍କ ଷ୍ଟାଇଲ ନେବି। ମୋର ଷ୍ଟାଇଲଟା ଏକଦମ ସିମ୍ପଲ, ଯେମିତି ଯିଏ ହେଲେ ବି ଦେଖିବ ତାକୁ ଯଦି ୟୁଜ ହବ ତାହେଲେ ସେ କରିବ, ଅବଶ୍ୟ ସେଇଟା ବି କରିବା କଥା। ମୁଁ ସେଟା ଖାଲି ଭିଡିଓରେ କରେ, ଆଉ ମାନେ ସବୁ ଭିଡିଓ କରନ୍ତିନି ନା, ପୋଷ୍ଟ କରନ୍ତି। ଆପଣଙ୍କ ପାଖରେ ଦି ତିନିଟା ଚଏସ ଅଛି, ଗୋଟେ ହେଲା ସବୁଠୁ ସହଜ ଚଏସ ହେଲା ଗୋଟେ ଭିଡିଓ କରିଦେବେ 5 ମିନିଟର, ଗୋଟେ ସଲ୍ୟୁସନ ଟେ ଦେଇଦେବେ, ସେଟା ସବୁଠୁ ଭଲ ନା। ଆପଣ କେତେ ଯାଇକିରି ବସିକି ପାଠ ପଢିବେ ଗୋଟାଏ ପେଜ କଣ ଲେଖିଲା ସେଥିରେ ଟିକେ ବୁଝିବାକୁ ଆଉ 10 ମିନିଟ ଲାଗିବ ନାଇଁ କି? ସେ ଯିଏ ଆପଣ ଫ୍ରି କୋର୍ସ ମାନେ ଫ୍ରି ଆଡଭାଇସ୍ ଦଉଛନ୍ତି, କୋଚିଂ ଦଉଛନ୍ତି ଫ୍ରି, ସେଥିପାଇଁ ଏଟାକୁ ସିରିୟସଲି ନଉନାହାନ୍ତି। କିନ୍ତୁ ମ୍ୟାକ୍ସିମମ୍ ସେମାନେ ଯେହେତୁ ବିଜନେସ୍ ପର୍ପଜ୍ ରେ ଏଟାକୁ ୟୁଜ୍ କରୁଛନ୍ତି, ନା ନା ମୁଁ ବି ବିଜନେସ ପର୍ପସ୍ ରେ ହିଁ କରିଛି, ବଟ୍ ବିଜନେସ୍ ପର୍ପସ୍ ରେ ଆପଣ ନେଇ ଦେଇକିରି ଲାଷ୍ଟରେ କ'ଣ କରିବେ? ଯିଏ ଯାହାର ଯିଏ ସାମ୍ନାରେ ଅଛି ତାର କିଛି ଡେଭଲପମେଣ୍ଟ ହବା କଥା ନା। ସୋ ମୁଁ ସେ ଡେଭଲପମେଣ୍ଟଟା କରିଦଉଛି ୱିଦାଉଟ୍ ଫିଜ୍ ରେ, କାହିଁକି ନା ଆ ପଛକୁ ଆହୁରି ବହୁତ ଜିନିଷ ଅଛି ଯୋଉଟା ସେ ଫିଜ୍ ଦେଇକିରି ଆସିକି ପାଠ ପଢିବ, ଏଇଟା ଇନିସିଏଲ। ଓକେ, ଆମେ ବି ଟ୍ରାଏ କରିବା ଦରକାର ସେ ସବୁ। ହଁ ଯାହା ଜାଣିଛନ୍ତି ତାକୁ ତାକୁ ଗୋଟେ ସିଷ୍ଟମାଟିକ ପଢେଇକିରି ଯଦି ଗୋଟେ କୋର୍ସ କରିକିରି ପଢେଇଲେ ତାହେଲେ ହେଲା କୋଚିଂ, ଆଉ କଣ। ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଟାର୍ଗେଟ ଟାର୍ଗେଟ, ସେ ଭିତରେ ସମୟ ଟିକେ ପାଇବାକୁ, ଆପଣ ତ କାମ କରିଛନ୍ତି ପ୍ରୋଜେକ୍ଟ ଜାଣିଛନ୍ତି, ଆଜି ସକାଳେ ମାନେ ଆଜି କାଲି କି ଆପଣ ପ୍ଲାନ କରୁଥିବେ, ରାତି ବେଳକୁ ଗୋଟେ ନୂଆ ଟାସ୍କ ଆସିଯାଇଥିବ ଯେ କାଲି ସକାଳେ କର, ଆଉ ସେ କାମଟା ବି କରିବାକୁ ପଡ଼ିବ, ଏ କାମଟାକୁ ବି କରିବାକୁ ପଡ଼ିବ, ସେଇ ଭିତରେ ଖାଲି ଟେଷ୍ଟି ହେବାର ଅଛି। ତ ସେଥିପାଇଁ ସବୁବେଳେ ଯାହା ବି ପ୍ଲାନ କରୁଥିବେ ୟୁଜୁଆଲ ହବ, ସାମାନ୍ୟ ନୁହେଁ, ଟାଇମ ମିଳେନି, ଟାଇମ ବି ମିଳୁଛି, ତାର ଫାଇଦା ଉଠେଇ ପାରୁନି, ସେଇଟା ହଉଛି ପ୍ରୋବ୍ଲେମ ଆଉ। ହଁ ହଁ ଠିକ ଠିକ କିନ୍ତୁ ଏବେଠୁ ମୁଁ ଟ୍ରାଏ କରିବି ଯେ ଆକ୍ଟିଭ ରହିବେ ତ ଗ୍ରୁପରେ। ହଁ ପୋଷ୍ଟ କରିବାଟା ଆରମ୍ଭ କରନ୍ତୁ, ସେ ଧୀରେ ଧୀରେ ହବ। ହଁ ଆଉ ଆଉ ବେଟା କଣ ଭାବିଲୁ କିରେ, ମିଶନ ଷ୍ଟେଟମେଣ୍ଟ ଆଣ୍ଡ ଅଦର ଥିଙ୍ଗସ? ଭାବୁଥିଲି ସେ କୁକିଂ ଉପରେ ହିଁ ଚାଲିବ। କୁକିଂ ଉପରେ ହଁ ପକ୍କା, ଯାହା ସବୁ ନୂଆ ନୂଆ ଡିଶ କରୁଛୁ ସବୁ ପକେଇ ହେଲା। ତୋ ମାମା କାଇଁ ଗ୍ରୁପକୁ ଆସିନାହିଁ? ତାଙ୍କର ଚାଲିଛି ଘରେ କଣ କଣ ମୁଁ ଜାଣିନି, ଅଲଗା ହି ଦୁନିଆରେ। କଣ ଆଉ ତାର ଦୁନିଆ, ତୁ ତତେ ନେଇକିରି ତ ତାର ଦୁନିଆ, ଅଲଗା କଣ ଦୁନିଆ? ନା ହଁ ଆଉ ହଉ ତାହେଲେ ଆମର ଗୋଟେ ମିଶନ ଷ୍ଟେଟମେଣ୍ଟ ଟା ହେଇ ନାହିଁ,
सो मु जोटा लास्ट रे पकई थिली गोटा पीडीएफ करिकरी सेटा देखो तो सेटा देखिला पारे टिके टिके भापन तो कोन गोटे मिशन स्टेटमेंट करिया धीरे धीरे सेरा गोटे दिन रे हुए नै धीरे धीरे हुए हो ताले बंद करिबा आजबे थैंक यू समस्ते।